ବ୍ରହ୍ମପୁର ସଦର ଥାନା ଅନ୍ତର୍ଗତ ନିମଖଣ୍ଡି ଗାଁରେ ପୁଣି ଏକ ବଡ଼ ଧରଣର ଚୋରି ଅଭିଯୋଗ। ରାତି ପ୍ରାୟ ତିନିଟା ବେଳେ ସୀମାଞ୍ଚଳ ସମଲଙ୍କ ଘରୁ ଲୁଟ୍ ହୋଇଥିବା ଅଭିଯୋଗ ହୋଇଛି। ଲୁଟେରାମାନେ କୌଶଳ କ୍ରମେ ବାରିପଟୁ ଗେଟ୍ ତାଡ଼ି ଘରେ ପଶି ଆସିଥିଲେ ଏବଂ ରାତିରେ ଘରେ ସମସ୍ତେ ଶୋଇଥିବା ବେଳେ ଘରୁ ତିନିଟି ଆଲମିରା ଭାଙ୍ଗି ପ୍ରାୟ 2 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ସୁନା, ନଗଦ 50,000 ଟଙ୍କା ସହ କିଛି ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ମଧ୍ୟ ଲୁଟେରା ଚୋରି କରି ନେଇଥିବା ଜଣାପଡ଼ିଛି। ସଦର ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ତେବେ ବ୍ରହ୍ମପୁର ନିମଖଣ୍ଡି ଗାଁରେ ପୁଣି ଏକ ବଡ଼ ଧରଣର ଚୋରି ହୋଇଥିବା ଦେଖିବାକୁ ମିଳିଛି। ଘରେ ପଶି ଆଲମିରା ଭାଙ୍ଗିବା ସହ ଲକ୍ଷାଧିକ ଟଙ୍କାର ସୁନାଗହଣା ଲୁଟି ନେଇଛନ୍ତି ଦୁର୍ବୃତ୍ତ। ସଦର ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଥିବା ସୂଚନା ମିଳିଛି। ବ୍ରହ୍ମପୁର ସଦର ଥାନା ଅନ୍ତର୍ଗତ ନିମଖଣ୍ଡି ଗାଁରେ ପୁଣି ଏକ ବଡ଼ ଧରଣର ଚୋରି ହୋଇଥିବା ଯାହା ସୂଚନା ଆସିଛି। ରାତି ପ୍ରାୟ 3ଟା ବେଳେ ସୀମାଞ୍ଚଳ ସାମଲଙ୍କ ଘରୁ ଏହି ଲୁଟ୍ ହୋଇଥିବା ସୂଚନା ମିଳିଛି। ତେବେ ସମ୍ପର୍କିତ ଅଧିକ ସୂଚନା ପାଇଁ ଆମ ସହିତ ବ୍ରହ୍ମପୁରରୁ ଫୋନ୍ ଲାଇନ୍ରେ ଯୋଡ଼ିଛନ୍ତି ପ୍ରତିନିଧି ପୀତାମ୍ବର ନାୟକ। ପୀତାମ୍ବର, ପୁଣି ଏକ ବଡ଼ ଚୋରି ହୋଇଥିବା ଯାହା ସୂଚନା ଆସିଛି, ପୁରା ଘଟଣା ସହ ବର୍ତ୍ତମାନ ଯେଉଁ ଯାହା ସୂଚନା ମଧ୍ୟ ଆସୁଛି କି ଘଟଣାସ୍ଥଳରେ ପୋଲିସ ମଧ୍ୟ ପହଞ୍ଚିଛି, ପୋଲିସର ପ୍ରାଥମିକ ତଦନ୍ତରୁ କ'ଣ ଜଣାପଡ଼ୁଛି? ବିସ୍ମିନ, ନିଶ୍ଚିତ ଭାବେ ପ୍ରଥମେ କହିବି, ସୂଚନା ଦେବି ଯେ ଯେଉଁଭଳି ଭାବରେ ବ୍ରହ୍ମପୁର ପୋଲିସ ଜିଲ୍ଲାରେ ବର୍ତ୍ତମାନ ଦିନକୁ ଦିନ 15 ଦିନ ଭିତରେ ପାଖାପାଖି 3ରୁ 4ଟି ବଡ଼ ବଡ଼ ଚୋରି ଘଟଣା ମଧ୍ୟ ସାମ୍ନାକୁ ଆସିଛି। ଠିକ ସେଇଭଳି ଭାବେ ଯଦିଓ କହିପାରିବା ବର୍ତ୍ତମାନ ସଦର ଥାନା ଅଞ୍ଚଳ କଥା କହିବା, ସଦର ଥାନାର ମଧ୍ୟ ଯେଉଁ ନିମଖଣ୍ଡି ଗାଁ ରହିଛି, ସେଇ ନିମଖଣ୍ଡି ଗାଁର ସୀମାଞ୍ଚଳ ସମଲଙ୍କ ଘର ରହିଛି। ସେ ଘରେ ପରିବାର ଲୋକ ମଧ୍ୟ ଶୋଇଥିବା ସମୟରେ ରାତି ପ୍ରାୟ 3ଟା ସମୟରେ ଲୁଟେରାମାନେ ସେମାନଙ୍କର ବାରିପଟୁ କବାଟ ଭାଙ୍ଗିକି ଭିତରେ ପ୍ରବେଶ କଲେ ଆଉ 3-3ଟି ଗଡ୍ରାଇଜକୁ ମଧ୍ୟ ସମ୍ପୂର୍ଣ୍ଣ ଭାବେ ଭାଙ୍ଗିଲେ। ସେଇ ଭିତରେ ଯାହା ବି ଜିନିଷ ରହିଥିଲା, ଏମିତିକି ଗହଣାଠୁ ଆରମ୍ଭ କରିକି ନଗଦ 50,000 ଟଙ୍କା ଯୋଉ ଗହଣା ମଧ୍ୟ ଲୁଟ୍ ହୋଇଛି, ପାଖାପାଖି 2 ଲକ୍ଷ ଟଙ୍କା ହେବ। ଅନ୍ୟପଟେ କିଛି ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ସେମାନେ ଯାହାକି ଆଉ ପାଇପାରିବେ ନାହିଁ, ସେଇ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ମଧ୍ୟ ଲୁଟେରାମାନେ ସେଠୁ ନେଇ ଯାଇଛନ୍ତି। ଅର୍ଥାତ ସମ୍ପୂର୍ଣ୍ଣ ଭାବେ ଘରେ କଳାକାନା ବୁଲାଇଛନ୍ତି ଲୁଟେରାମାନେ। କିନ୍ତୁ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଲୁଟେରାମାନଙ୍କର ଏମିତି କିଛି କୌଶଳ କ୍ରମ ରହିଥିଲା ଯେଉଁଥିପାଇଁ ପରିବାର ଲୋକ, କୌଣସି ଲୋକ ମଧ୍ୟ ଜାଣିପାରିଲେ ନାହିଁ। ଯେତେବେଳେ ତାଙ୍କର ନିଦ ଭାଙ୍ଗିଲା ପରିବାର ଲୋକଙ୍କର, ଦେଖିଲେ କୌଣସି ଗୋଟେ ଖଡ଼ଖଡ଼ ସାଉଣ୍ଡ ଆସୁଛି, ତାପରେ ଦେଖିଲା ଆସିକି ଲୁଟେରାମାନେ ସେଠୁ ଛତ୍ରଭଙ୍ଗ ଦେଇଥିଲେ, ଲୁଟେରାମାନେ ସେଠୁ ପଳାଇଥିଲେ। ତା ପରବର୍ତ୍ତୀ ସମୟରେ ବର୍ତ୍ତମାନ ଆପଣ ଯେମିତି କହୁଥିଲେ ଯେ ପୋଲିସ ପକ୍ଷରୁ କ'ଣ ପଦକ୍ଷେପ ନିଆଯାଇଛି, ପୋଲିସ ବର୍ତ୍ତମାନ ଯାଇକି ତଦନ୍ତ କରୁଛି ଯେ କେମିତି ଲୁଟେରାମାନଙ୍କର ପ୍ରାଦୁର୍ଭାବ ଦିନକୁ ଦିନ ବଢି ଚାଲିଛି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯେତେବେଳେ କି ରାତିରେ ଲୋକମାନେ ଶୋଉଛନ୍ତି ଲୁଟେରାମାନେ, ଏମିତି ଗୋଟେ ବ୍ରହ୍ମପୁର ପୋଲିସ ଜିଲ୍ଲାରେ ବର୍ତ୍ତମାନ ସମୟରେ ସେମାନଙ୍କର ଲୁଟ୍ ତାରିକା ମଧ୍ୟ ଦେଖାଉଛନ୍ତି। କାହିଁକି ନା ବଡ଼ ବଡ଼ ଗାଡି ସୋରୁମ୍, ବାଜା ସୋରୁମ୍ କଥା କହିବା, ବାଜପେୟୀ ସୋରୁମ୍ କଥା କହିବା, ବର୍ତ୍ତମାନ ଏବେ ଘରୁ ଘରୁ ଲୁଟ୍ କଥା କହିବା, ଏ ସବୁ ଲୁଟ୍କୁ ନିଶ୍ଚିତ ଭାବେ ପୋଲିସର ପେଟ୍ରୋଲିଂ କି କଡ଼ାକଡ଼ି କେମିତି କରାଯିବ ତାକୁ ନେଇକି ଗୋଟେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେଇଛି। ଅନ୍ୟପଟେ ତଦନ୍ତ ବର୍ତ୍ତମାନ ଚାଲିଛି, ଲୁଟେରାମାନେ କେଉଁଆଡ଼େ ଯାଇଛନ୍ତି, କିଏ କିଏ ଲୁଟି ନେଇଛନ୍ତି, କାହାକୁ କାହାକୁ ସନ୍ଦେହ କରାଯାଉଛି, ଆଉ ଅନୁମାନିକ ଲୁଟ୍ର ତାଲିକା ଆଉ କ'ଣ ହୋଇପାରେ, ଏ ଦିଗରେ ପୋଲିସ ତଦନ୍ତ କରୁଛି। ଆବଶ୍ୟକ ହେଲେ ମଧ୍ୟ ପୋଲିସ ସନ୍ଧାନ। ପୀତାମ୍ବର, ବଡ଼ କଥା ହେଉଛି ଯେଉଁଭଳି ଭାବରେ ଲୁଟ୍ ହୋଇଛି ତାହା କେଉଁଠି ନା କେଉଁଠି ଏକ ପ୍ରକାର ସନ୍ଦେହ ଘରକୁ ଆସୁଛି। ପୀତାମ୍ବର, ଜାଣିପାରିବି କି ପରିବାର ପକ୍ଷରୁ କିଛି ପ୍ରତିକ୍ରିୟା ଆସୁଛି, ସେମାନେ କାହାକୁ ସନ୍ଦେହ କରୁଛନ୍ତି? କାହିଁକି ନା ଯେହେତୁ ରାତି 3ଟାରେ ଯେଉଁଭଳି ଭାବରେ ଦୁର୍ବୃତ୍ତମାନେ ଘରେ ପଶି, ବାରିପଟୁ ଘରେ ପଶି ଏକ ପ୍ରକାର ଲୁଟ୍ କରୁଛନ୍ତି, କେହି ଜାଣିପାରିଲେ ନାହିଁ କିଭଳି ଭାବରେ, ଏବଂ ସେମାନେ କାହାକୁ ସନ୍ଦେହ କରୁଛନ୍ତି କି ସାଇ ପଡ଼ିଶା ଏଭଳି କେହି ହୋଇଥାଇ ପାରନ୍ତି? ବିସ୍ମି, ନିଶ୍ଚିତ ଭାବେ ବର୍ତ୍ତମାନ ସମୟରେ ମଧ୍ୟ ଆମେ ସେମାନଙ୍କୁ ପରିବାର ଲୋକଙ୍କ ଠାରୁ ପ୍ରତିକ୍ରିୟା ଆଣିଛୁ, ସେମାନଙ୍କର ସନ୍ଦେହ କିଛି ହେଉନାହିଁ। କିନ୍ତୁ ଏ ଘଟଣା ଦେଖିଲେ ନିଶ୍ଚିତ ଭାବେ ଯେହେତୁ ତାଙ୍କର ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ମଧ୍ୟ ଚୋରି ହେଇଛି, ତାଙ୍କର ପରିବାର ଲୋକ ହୁଅନ୍ତୁ, ସମ୍ପର୍କୀୟ ଲୋକ ହୁଅନ୍ତୁ, ପଡ଼ିଶା ଘର ଲୋକ ହୁଅନ୍ତୁ, ଏ ସମସ୍ତଙ୍କ ଭିତରେ କିଛି ନା କିଛି ଗୋଟେ ସନ୍ଦେହ ମଧ୍ୟ ସୃଷ୍ଟି ହେବା ସ୍ୱାଭାବିକ ହେଉଛି। ଅନ୍ୟପଟେ ପୋଲିସ ସବୁ ଦିଗକୁ ମଧ୍ୟ ତଦନ୍ତ କରୁଛି, କାହିଁକି ନା ଗୋଟିଏ ପଟେ ବ୍ରହ୍ମପୁର ପୋଲିସ ଜିଲ୍ଲା ବୈଦ୍ୟନାଥପୁର ଥାନାଠୁ ଆରମ୍ଭ କରି ବିଭିନ୍ନ ଥାନା ଯଦି ଆମେ ଦେଖିବା, ବିଭିନ୍ନ ଥାନାରେ ମଧ୍ୟ ଚୋରି ରାହାଜାନି ବଢି ଚାଲିଛି। ଅନ୍ୟପଟେ ଏ ଯୋଉ ସଦର ଥାନାରେ ଆଜି ଚୋରି ହେଇଛି, ତାଙ୍କର ସମ୍ପର୍କୀୟ ଏଥିରେ କିଏ ସମ୍ପୃକ୍ତି ଅଛନ୍ତି କି, ଏ ସବୁ ଦିଗକୁ ପୋଲିସ ମଧ୍ୟ ତଦନ୍ତ କରୁଛି। କିନ୍ତୁ ବ୍ରହ୍ମପୁର ପୋଲିସ ଜିଲ୍ଲା ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ ହେଉଛି କେମିତି ଏବେ ଲୁଟେରା ମାନଙ୍କୁ ସାବାଡ କରିବା, ଆଉ ଲୁଟ୍ର ଯୋଉ ତରିକା ଭିନ୍ନ ଦେଖାଉଛନ୍ତି ତାକୁ କେମିତି ଲୋକଲୋଚନକୁ ଆଣିବା, ଲୁଟେରା ମାନଙ୍କୁ କେମିତି ଧରପଗଡ଼ କରିବା। ବିସ୍ମି, ନିହାତି ଭାବରେ ପୀତାମ୍ବର, ବହୁତ ଧନ୍ୟବାଦ ପୀତାମ୍ବର ଏବଂ ସମସ୍ତ ସୂଚନା ପାଇଁ।